ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମମତାସ୍ କିଚେନ୍ ଆଣ୍ଡ ଗାଇଡ଼୍ରେ। ଶାମ୍ବ ଦଶମୀ ଉପଲକ୍ଷେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆସନ୍ତୁ ଜାଣିବା ଶାମ୍ବ ଦଶମୀ କେବେ ପାଳନ କରାଯାଏ। ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଶାମ୍ବ ଦଶମୀ ପାଳନ କରାଯାଏ। ଏବର୍ଷ ଜାନୁଆରୀ 12 ତାରିଖ ବୁଧବାର ଦିନ ଶାମ୍ବ ଦଶମୀ ପାଳନ କରାଯିବ। ଓଡ଼ିଶା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ଥାନ ରୂପେ ସାରା ବିଶ୍ୱରେ ପ୍ରସିଦ୍ଧ ଅଟେ। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଓଡ଼ିଶାର ସବୁ ପର୍ବପର୍ବାଣି ମଧ୍ୟରେ ଶାମ୍ବ ଦଶମୀ ଅନ୍ୟତମ। ପ୍ରଥମେ ଆସନ୍ତୁ ଜାଣିବା ଶାମ୍ବ ଦଶମୀ କାହିଁକି ପାଳନ କରାଯାଏ। ଶାମ୍ବ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଏବଂ ସେ ବହୁତ ସୁନ୍ଦର ଥିଲେ। ଥରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ପୁରରେ ଥିବା ସମୟରେ ଶାମ୍ବ ଭିତରକୁ ପଶିଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ରାଗିକରି ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମର ଏ ସୁନ୍ଦର ରୂପ କଦାକାର ହୋଇଯାଉ, ଯାହାଫଳରେ ଶାମ୍ବଙ୍କର ଏ ସୁନ୍ଦର ରୂପ କୁତ୍ସିତ ହୋଇଯାଇଥିଲା ଏବଂ ସେ କୋଷ୍ଠବ୍ୟାଧି ରୋଗରେ ପୀଡ଼ିତ ହୋଇଯାଇଥିଲେ। କୋଷ୍ଠବ୍ୟାଧି ରୋଗରେ ପୀଡ଼ିତ ହୋଇ ବହୁତ କଷ୍ଟ ପାଉଥିଲେ। ଏହି ରୋଗରୁ ରକ୍ଷା ପାଇବା ପାଇଁ ସେ ନିଜର ପିତା ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଶରଣ ପଶିଲେ ଓ ଏହାର ଉପାୟ ପଚାରିଲେ। ଶ୍ରୀକୃଷ୍ଣ ତାଙ୍କୁ ସୂର୍ଯ୍ୟଦେବଙ୍କୁ ପୂଜା କରିବା ପାଇଁ ସୂର୍ଯ୍ୟ ମନ୍ଦିର କୋଣାର୍କକୁ ପଠାଇଥିଲେ। ଏହି କୋଣାର୍କଠାରେ ସୂର୍ଯ୍ୟଙ୍କ କୃପା ଲାଭ ନିମନ୍ତେ ଶାମ୍ବ 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଥିଲେ। ତାଙ୍କର ତପସ୍ୟା ଓ ପୂଜାରେ ସୂର୍ଯ୍ୟଦେବ ସନ୍ତୁଷ୍ଟ ହୋଇ ତାଙ୍କୁ ଶାପମୁକ୍ତ କରିଥିଲେ ଓ ସେ କୋଷ୍ଠରୋଗ ବ୍ୟାଧିରୁ ଆରୋଗ୍ୟ ଲାଭ କରିଥିଲେ, ଯାହାଫଳରେ ସେ ପୁନଶ୍ଚ ତାଙ୍କର ସୁନ୍ଦର ରୂପ ଫେରି ପାଇଥିଲେ। ତେଣୁ ଶାମ୍ବଙ୍କ ନାମରେ ଏହି ପର୍ବର ନାମ ଶାମ୍ବ ଦଶମୀ ରଖାଯାଇଛି, ଯାହା ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପଡ଼େ। ପିଲାମାନଙ୍କୁ ନିରୋଗ ରଖିବା ନିମନ୍ତେ ଏବଂ ସେମାନଙ୍କର ମଙ୍ଗଳ କାମନା କରି ମାଆମାନେ ଶାମ୍ବ ଦଶମୀ ଦିନ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି ଏବଂ ପିଲାଙ୍କ ନାମରେ ମିଠା ପିଠା ବାଢ଼ି ସୂର୍ଯ୍ୟଦେବଙ୍କୁ ସମର୍ପଣ କରିଥାନ୍ତି। ଘରେ କାହାକୁ କିଛି ରୋଗ ବ୍ୟାଧି ହେଲେ ତା ପାଇଁ କିଛି ପିଠା ବା ମିଠା ମାନସିକ କରି ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ଦେବତାଙ୍କୁ ଭୋଗ କରାଯାଇଥାଏ। ସୂର୍ଯ୍ୟଦେବଙ୍କୁ ପୂଜା କଲେ ତାଙ୍କ କୃପାରୁ ପରିବାରର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏବେ ଆସନ୍ତୁ ଜାଣିବା ଶାମ୍ବ ଦଶମୀ କିପରି ପାଳନ କରାଯାଏ ଓ ଏହାର ପୂଜା ବିଧି। ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୁଆ ପାଧୁଆ ସାରି ଏକ ପିଢ଼ାରେ ପିଠଉ ବା ମୁରୁଜରେ ହଳଦୀ ମିଶାଇ ସୂର୍ଯ୍ୟଙ୍କର ଛବି ଅଙ୍କାଯାଏ। ତା ଉପରେ ନୂଆ କପଡ଼ା ରଖି ଗୋଟେ ଗୁଆକୁ ହଳଦୀ ପାଣିରେ ଧୋଇ ରଖାଯାଏ। ସେଥିରେ ଚନ୍ଦନ ସିନ୍ଦୁର ଲଗାଇ ଫୁଲ ଦିଆଯାଏ। ପିଢ଼ା ସାମ୍ନାରେ ମୁରୁଜରେ ମଣ୍ଡଳ କଟାଯାଏ, ଯାହା ଭିତରେ ପିଠାପଣା ସବୁ ଭୋଗ କରାଯାଏ। ପିଢ଼ା ପାଖରେ କଳସ ବସାଯାଏ। ଧୂପ ଦୀପ ଜଳାଇ ପ୍ରଥମେ କଳସକୁ ଶ୍ରୀ ଗଣେଶଙ୍କ ନାମରେ ଭୋଗ କରାଯାଏ। ସୂର୍ଯ୍ୟଙ୍କୁ ତିନି ଥର ଭୋଗ କରାଯାଏ। ପ୍ରଥମେ ଉଦୟ ସୂର୍ଯ୍ୟଙ୍କୁ ଧୂପ ଦୀପରେ ଆଳତି କରି କଞ୍ଚା କ୍ଷୀରରେ ଅର୍ଘ୍ୟ ଦିଆଯାଏ। ତାପରେ ଛେନା, କଦଳୀ, ମିଠା ଓ ମୁଆଁରେ ବାଳଭୋଗ କରାଯାଏ। ତାପରେ ପିଲାଙ୍କ ନାମରେ ବଢ଼ାଯାଉଥିବା ପିଠା ମିଠା ସବୁ ସୂର୍ଯ୍ୟଦେବଙ୍କୁ ଭୋଗ କରାଯାଏ। ସବୁ ଜିନିଷକୁ କଦଳୀ ପତ୍ରରେ ରଖି ଭୋଗ କରାଯାଏ। ଦୁଇ ପ୍ରହରରେ ଖେଚଡ଼ି, ଡାଲି, ଶାଗ, କ୍ଷୀରି, ଘାଣ୍ଟ ତରକାରୀ, ଯାହା ଘୁଡ଼ୁଘୁଡ଼ିଆ ତରକାରୀ ଭାବେ ଜଣାଶୁଣା, ଆରିସା, କାକରା, ବିରି ଲଡ଼ୁ ଆଦି ଭୋଗ କରାଯାଏ। ସୂର୍ଯ୍ୟାସ୍ତ ସମୟରେ ମହାକାଳ ପିଠା ନାମରେ ଏକ ବୁଢ଼ା ଚକୁଳି ଭୋଗ କରାଯାଏ, ଯାହା ବିରି, ଚାଉଳ, କଦଳୀ, ନଡ଼ିଆ, ଛେନାରେ ପ୍ରସ୍ତୁତ ହୋଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ଶାମ୍ବ ଦଶମୀ ସମ୍ବନ୍ଧରେ କିଛି ଜାଣିବା କଥା। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ଙ୍କ ସହ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସଙ୍ଗେ ସଙ୍ଗେ ମିଳିପାରିବ। ପୁଣି ଥରେ ଆସିବି ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।